ବାଲେଶ୍ୱର ଜିଲ୍ଲା ଭୋଗରାଇ ମନୋରମ ବେଳାଭୂମି ତାଳସାରୀରେ ଗତକାଲି ରାତିରେ ପ୍ରାୟ 30 ଫୁଟରୁ ଅଧିକ ଲମ୍ବର ଏକ ସାଙ୍କୁଚ ଶାର୍କ ଲାଗିଛି। ମାଛଟିର ଗୋଲେଇ 14 ଫୁଟରୁ ଅଧିକ ହେବା ସହ ଓଜନ ପ୍ରାୟ 50 କୁଇଣ୍ଟାଲରୁ ଅଧିକ ହେବ। ତାଳସାରୀରେ ପ୍ରଥମ ଥର ପାଇଁ ଏଭଳି ବିଶାଳକାୟ ମାଛ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଭୋଗରାଇ ଶାହାବାଜିପୁର ପଞ୍ଚାୟତ ଅଧୀନ ସେହି ଗାଁର ନନ୍ଦୁ ବେହେରାଙ୍କର ଭୁଟୁଭୁଟିରେ 5 ଜଣ ମତ୍ସ୍ୟଜୀବୀ ବୁଧବାର ସକାଳେ ମାଛ ଧରିବାକୁ ସମୁଦ୍ରକୁ ବାହାରି ଯାଇଥିଲେ। କୂଳଠାରୁ ପ୍ରାୟ 7 କିମି ଦୂରରେ ମାଛ ଧରିବାକୁ ଜାଲ ବିଛାଇଥିଲେ। ଜାଲ ଟାଣିବା ବେଳକୁ ଅନ୍ୟ ମାଛ ସହ ଏହି ବିଶାଳକାୟ ମାଛଟି ଲାଗିଥିଲା। ସେତେବେଳକୁ ମାଛଟି ମରିଯାଇଥିଲା। ଅଳ୍ପ ବାଟ ଟାଣି ଆଣିବା ପରେ ଆଉ ସମ୍ଭବ ନ ହେବାରୁ ଭୁଟୁଭୁଟି ସହାୟତାରେ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର ଅଭିମୁଖେ ଆଣିଥିଲେ। ମାତ୍ର କୂଳଠାରୁ ପ୍ରାୟ 50 ଫୁଟ ଦୂରରେ ଅଳ୍ପ ଜଳରୁ ଆଉ ଉପରକୁ ଆଣିବା ସମ୍ଭବ ହୋଇନଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଦଉଡ଼ିରେ ବାନ୍ଧି ଉପରକୁ ଆଣିବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଏହାକୁ ଦେଖିବାକୁ ପର୍ଯ୍ୟଟନ ଓ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଥିଲା।